ପୁରାତନ ସମୟରେ ପୃଥିବୀରେ ଅନ୍ୟାୟ ଓ ପାପ ବହୁତ ବଢ଼ିଗଲା। ଭଗବାନ ଶିବ ଗଭୀର ଧ୍ୟାନରେ ବସିଥିଲେ, କିନ୍ତୁ ମନୁଷ୍ୟଙ୍କ ପାପ ଦେଖି ସେ ବହୁତ କ୍ରୋଧିତ ହେଲେ। ଶିବଙ୍କ କ୍ରୋଧରେ ତାଙ୍କ ଶରୀରରୁ ଗରମ ଝାଳ ଝରିଲା। ସେହି ଝାଳରୁ ଜନ୍ମ ନେଲା ଏକ ଭୟଙ୍କର ରାକ୍ଷସ। ତାଙ୍କ ନାମ ଥିଲା ଜରାସୁର। ସେ ବହୁତ ଶକ୍ତିଶାଳୀ ଏବଂ ନିର୍ଦ୍ଦୟ ଥିଲା। ଜରାସୁର ପୃଥିବୀକୁ ଆସି ଲୋକମାନଙ୍କୁ ରୋଗ ଦେବାକୁ ଲାଗିଲା। ଛୋଟ ପୋକ, ଜ୍ୱର ଓ ଅନେକ ଭୟଙ୍କର ରୋଗ ପ୍ରସାରିତ ହେଲା। ଲୋକମାନେ ଭୟରେ ଦେବତାମାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସମସ୍ତ ଦେବତା ଏହି ସମସ୍ୟା ନେଇ ଭଗବାନ ଶିବଙ୍କ ପାଖକୁ ଗଲେ। ସେମାନେ କହିଲେ, ହେ ମହାଦେବ, ଏହି ରାକ୍ଷସ ପୃଥିବୀକୁ ନଷ୍ଟ କରୁଛି। ତାହାପରେ ଶିବଙ୍କ ଶକ୍ତିରୁ ଜନ୍ମ ହେଲେ ମାତା ଶୀତଳା। ସେ ହାତରେ ଝାଡ଼ୁ, ଜଳଭରା ଘଟ ଏବଂ ନିମପତ୍ର ଧରିଥିଲେ। ସେ ଶାନ୍ତି ଓ ଶୀତଳତାର ଦେବୀ ଥିଲେ। ମାତା ଶୀତଳା ଜରାସୁରଙ୍କ ସହିତ ଯୁଦ୍ଧ କଲେ। ସେ ତାଙ୍କ ଶକ୍ତି ଦ୍ୱାରା ସମସ୍ତ ରୋଗକୁ ନିୟନ୍ତ୍ରଣ କରିଦେଲେ। ଜରାସୁର ଶେଷରେ ହାର ମାନିଲା। ମାତା ଶୀତଳା କହିଲେ, ମୁଁ ରୋଗ ଦେଉଛି ଏବଂ ମୁଁ ହିଁ ରୋଗ ଠିକ୍ କରେ। ଯେଉଁମାନେ ପବିତ୍ରତା ଓ ଶୁଚିତା ରଖିବେ ସେମାନେ ସୁରକ୍ଷିତ ରହିବେ। ସେହିଦିନଠାରୁ ଲୋକମାନେ ମାତା ଶୀତଳାଙ୍କୁ ପୂଜା କରିବାକୁ ଲାଗିଲେ। ନିମପତ୍ର, ଥଣ୍ଡା ଭୋଗ ଏବଂ ସଫା ସୁଧା ରଖିବା ପାଇଁ ଆରମ୍ଭ କଲେ। ଆଜିର ଅନୁଚିନ୍ତାଟି ହେଉଛି, ସଫାସୁତରା ଓ ଶୁଚିତା ରଖିଲେ ରୋଗ ଦୂର ରହେ। ଦେବୀ ଶୀତଳା ଆମକୁ ସ୍ୱାସ୍ଥ୍ୟ ସୁରକ୍ଷା ଦେଇଥାନ୍ତି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।